ସେଟ୍ କରିଦେଲି ଅଡ଼ିଓଟା। ଟିକିଏ ପବନ ବର୍ଷାରେ ସବୁ ପଡ଼ିଗଲା ଧାନ ଧାନ ସବୁ ପଡ଼ିକିରି ବ୍ୟବସାୟରେ ଆମେ ପିଢ଼ିଆ ପାଣି ଦେଇକିରି 4 ମାସ ଖାଉ ବୋଲିକିରି ଆଶ କରିଥିଲୁ ସେ ଆଶ ଭାଙ୍ଗିଦେଲେ। ହେଲେ ଆମେ ଏବେ ଟିକିଏ ଟିକିଏ ପବନରେ ଭେଳା କରିକିରି ଟେକୁଛୁ, ଆଉ କାଲିକି ତ ପହରଦିନକୁ ଆହୁରି ବଡ଼ ବାତ୍ୟା ଅଛି, ଆମେ ହେଲେ ତ ଭାସିଛୁ। ଆର ବର୍ଷ ପଳେଇଲା ପୋଡ଼ିରେ, ଏ ବର୍ଷ ପଳେଇଲା ବଢ଼ିରେ, ଆଉ କ'ଣ ଖାଉ ଆଜ୍ଞା? ଭେଳା ବାନ୍ଧିବାକୁ ଯେଉଁ ଧାନ ଟେକିକିରି ଯେଉଁ ଯୋଡ଼େ ବାନ୍ଧୁ ବୋଲିକିରି ଆସ ବିହନଟା ହେଲେ ଭାରିବ ପରା ବୋଲିକିରି, ଆଉ ଆଉ ଭୟ ଲାଗିବନି। ଏତେ ପିଢ଼ିଆ ପାଣି ଦେଇକିରି ଖଟିଥିଲୁ ନଗଦି କରିକିରି, ପଇସା ଅନେକ ଖର୍ଚ୍ଚ କରିକିରି, ଋଣ ବାକି କରିକିରି, ଆଉ କ'ଣ ଖାଉ? ହଁ, ସବୁ ପଡ଼ିଯାଇଛି, ଶୋଇପଡ଼ିଛି। ଟିକିଏ ଟିକିଏ ଆସ୍ତେ ଆସ୍ତେ ଯୋଡ଼େ ଯୋଡ଼େ ଧାନ ଗଛ ଧରିକିରି ଟେକୁଛୁ, ଆଉ ଟେକିକିରି ବାନ୍ଧୁଛୁ, ଆଉ ରହିବ ପରା ବୋଲିକିରି। ଆଉ ସାଧାରଣ ମେଘ ହୋଇକିରି ସବୁ ପଡ଼ିଗଲାଣି ଆଜ୍ଞା, ଆହୁରି ଆଗକୁ ବାତ୍ୟା ବନ୍ୟା ଆଉଛି ବୋଲି କହୁଛି ଦିନକୁ 23-24ରେ, ଆଉ ଏବେ ତ ଆଜ୍ଞା ଧାନ ସବୁ ପଡ଼ିକିରି ନଷ୍ଟ ହେଲାଣି ଆଜ୍ଞା। କାଲି ଯେଉଁ ଛୋଟ ବର୍ଷା ପବନ ହେଲା ଆଜ୍ଞା ପଡ଼ିଯାଇଛି, ଆହୁରି ଆଗକୁ 23-24ରେ ଆଜ୍ଞା ହେବ ବୋଲି କହୁଛନ୍ତି, ଆଉ ଚାଷୀମାନଙ୍କର ହଇରାଣିଆ ହେଉଛନ୍ତି ଚାଷୀମାନେ। ବାତ୍ୟା ହେଲେ ଆଜ୍ଞା ମୂଳ ପୋଛ ହୋଇଯିବ, ଆଉ ଆର ବର୍ଷ ପୋଡ଼ିରେ ତ ମୂଳ ପୋଛ ହୋଇଯାଇଥିଲା ଆଜ୍ଞା, ଏ ବର୍ଷ ବାତ୍ୟାରେ ମଧ୍ୟ ମୂଳ ପୋଛ ହୋଇଯିବ। ଏବେ ବର୍ଷିକିରି ଆଜ୍ଞା ସାଧାରଣ କୁଲକୁଲିଆ ପବନ ଆଗା ହେଇଛି, ସେ କୁଲକୁଲିଆ ପବନରେ ପଡ଼ିଗଲା ଆଜ୍ଞା, ପାଣି ରହିଯିବ ଆଜ୍ଞା ବିଲରେ, ରହିକିରି ତାକୁ ଆଉ କେତେ ଜାବିଦା କଲେ ମଧ୍ୟ ବାଟକୁ ଆଇବନି ପୋଛା। ସକାଳୁ ଆଣି ଆସିକିରି ଆଜ୍ଞା ଟେକୁଛୁ, ଆଉ ଭେଳା ବାନ୍ଧିଲା ବେଳେ ଟିକେ ଟିକେ ବାନ୍ଧୁଛୁ ଆଜ୍ଞା। ଗୋଟେ ଦାଣ୍ଡ।